ପାଣିରୁ ମିଳୁଛି ସୁନା। ସୁନା ପାଇଁ ପ୍ରତିଦିନ ନଦୀ କୂଳରେ ଲାଗୁଛି ଭିଡ଼। ଏହି ସୁନା ବିକି ଲୋକେ ପାଲଟିଛନ୍ତି କୋଟିପତି। ଏହା ହେଉଛି ସ୍ୱର୍ଣ୍ଣରେଖା ବା ସୁବର୍ଣ୍ଣରେଖା ନଦୀ। ଆମ ଦେଶରେ ଏପରି ଏକ ନଦୀ ଅଛି ଯେଉଁଥିରେ ପାଣି ସହ ବହୁଛି ସୁନା। ଆପଣଙ୍କୁ ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଝାଡ଼ଖଣ୍ଡ ରାଜ୍ୟର ସ୍ୱର୍ଣ୍ଣରେଖା ନଦୀକୁ ସୁନାର ନଦୀ ବା ସୁବର୍ଣ୍ଣରେଖା ନଦୀ ନାମରେ କେହି କେହି ଜାଣିଛନ୍ତି। ରାଞ୍ଚିରୁ 16 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମରେ ଥିବା ନଗଡ଼ି ଗାଁରେ ରାଇଚୁଆରୁ ବାହାରି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଓଡ଼ିଶାର କେତୋଟି ଅଞ୍ଚଳରେ ଏହା ବହିଯାଇଛି। ଶହ ଶହ ବର୍ଷ ପୂର୍ବରୁ ସ୍ୱର୍ଣ୍ଣରେଖା ଓ ଏହାର ଶାଖା କର୍କରୀ ନଦୀର ଜଳସ୍ରୋତରେ ସୁନାର କଣିକା ମିଳୁଛି। ସୁନା କଣିକାର ଆକାର ଏକ ଛୋଟ ଚାଉଳ ଦାନା ପରି। ଏହି ସୁନା କେଉଁଠାରୁ ଆଉ କେମିତି ଆସୁଛି ତାହା ଏଯାଏ ମଧ୍ୟ କେହି ଜାଣିପାରିନାହାନ୍ତି। ଭୂବୈଜ୍ଞାନିକଙ୍କ ମତରେ ନଦୀର ଜଳସ୍ରୋତ ବିଭିନ୍ନ ଅଞ୍ଚଳର ମାଟି ସଂସ୍ପର୍ଶରେ ଆସିଥାଏ। ଏହି ସମୟରେ ଘର୍ଷଣ ହେତୁ ମାଟିରୁ ସୁନା କଣିକା ଏଥିରେ ମିଶିଯାଇଥାଏ। ଝାଡ଼ଖଣ୍ଡ, ତମାଡ଼ ଓ ସାରଣ୍ଡାର ଆଦିବାସୀ ସମ୍ପ୍ରଦାୟର ପରିବାର ପିଢ଼ି ପରେ ପିଢ଼ି ଏହି ସୁନା କଣିକାକୁ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ଗୋଟିଏ ମାସରେ ଜଣେ ଲୋକ 60ରୁ 80 କଣିକା ସଂଗ୍ରହ କରିପାରିଥାଏ ଓ ପ୍ରତି କଣିକା ପିଛା 80ରୁ 100 ଟଙ୍କା ମିଳିଥାଏ, ଯେତେବେଳେ କି ଏହାର ବଜାର ମୂଲ୍ୟ 300 ଟଙ୍କା ହୋଇଥାଏ। ଏପରି ଭାବେ ସୁନା କଣିକାକୁ ବିକି ମାସକୁ 5ରୁ 6 ହଜାର ଟଙ୍କା ରୋଜଗାର କରିପାରୁଥିବା ବେଳେ ଏହାକୁ କିଣି ଲୋକେ କୋଟିପତି ହେଉଛନ୍ତି। ଭୁବନେଶ୍ୱରରୁ ବର୍ଷା ମିଶ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।